ନାମ ମୁଁ ରଶ୍ମି, ଆପଣମାନଙ୍କୁ ୱେଲକମ୍ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଷ୍ଟାଇଲ୍ ରଶ୍ମିକୁ। ଫ୍ରେଣ୍ଡସ୍, ଚାଲୁ ଆଜି ଆମେ କୁଆଡ଼େ? ପୁରୀ। ପୁରୀ ଜଗାକୁ ଦର୍ଶନ କରିବା। ଲକଡାଉନରେ ତ ଜଗାକୁ ଦର୍ଶନ ହେଇଛି, କିନ୍ତୁ ଲକଡାଉନରେ ତ 2 ବର୍ଷ ହେଲା ମୁଁ ଯାଇନଥିଲି, ତେଣୁ କହିଲି ଟିକେ ଫର୍ମାଇସ୍ ଟିକେ ପୁରୀ ନେବ ବୋଲି କହିଲେ ହଉ ଚାଲ। ଆଉ ଟିକେ ମୋ ବହୁତ ମନ ଦୁଃଖ, ବହୁତ ପାମ୍ପଡ଼ ବେଲିଲା ପରେ ହିଁ ପୁରୀ ପାଇଁ ରାଜି ହେଇଛନ୍ତି, ନହେଲେ କହିଲେ ନାଇଁ। ଆସିଲା ବେଳକୁ ଦେଖୁଥିବେ ମନେ ଚିତ୍ର ଏତେ ଓଦା ବର୍ଷା ଯେ ମୁଁ ଭାବିଲି ଯାଇ ହିଁ ପାରିବୁନି। ଫାଇନାଲି ସକ୍ସେସ୍ ହେଲା, ଚାଲନ୍ତୁ ଆଜି ପୁରୀ ବୁଲିବା, ଦେଖିବା ଜଗା ଦର୍ଶନ ମାନେ ଲକଡାଉନ ପରେ ଜଗା ଦର୍ଶନ। ନାଇଁ, ଜୟ ଜଗନ୍ନାଥ। ମୋ ମମି ହାଏ କରିଦେଲାଣି, ଖୁସି କ'ଣ ସବୁ ହେଲେ ଆରମ୍ଭ ହେଇଗଲା ଲେସ୍ ଖାଇବା। ସକାଳ କେତେଟା ଟାଇମ୍ ହେଇଛି? 6:50 ହେଇଛି, ଯେତେବେଳେ ଘରେ ଥିଲ ନିଦ ଭାଙ୍ଗୁନଥିଲା, ଏବେ ପୁଣି 6:50ରୁ ଲେସ୍ ଖିଆ ହେଲାଣି। ଖାଇଚାଲ ଖାଇଚାଲ, କ'ଣ ହଉଛନ୍ତି କି ମସ୍ତି, ପୁରା ଫୁଲ୍ ଦମ୍ରେ ମସ୍ତି। ଆମେ ପହଞ୍ଚିଗଲୁ କେଉଁଠି? ଖୋର୍ଦ୍ଧା ରୋଡ଼ରେ। ଫାଇନାଲି ଲିଡ୍ ପାଇଁ ୱେଟ୍ କରିଛୁ, ତ ଯିବୁ ନେକ୍ସଟ ଆଉ ଗୋଟେ ଟ୍ରେନ୍ରେ। ଥଣ୍ଡା ହାୱା।
ବଢ଼େ ଗୋଟେ ବାହାରିଲୁ ଆମେ ବିଚ୍କୁ ଯିବୁ ବୋଲି, ଖରା ଟିକେ ଟିକେ ହେଉଛି ଅବଶ୍ୟ, ବିଚ୍ ବୁଲା ବହୁତ ବଢ଼ିଆ ଦର୍ଶନ ବି ହେଲା, ଚାଲନ୍ତୁ ଏବେ ବିଚ୍କୁ ଯିବା।